ମୁଁ ଶିଳ୍ପା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଆପଣଙ୍କ ସହିତ ମୋର ସମର୍ କେୟାର ପ୍ରଡ଼କ୍ଟ ମୁଁ ଯେଉଁଟାକି ୟୁଜ୍ କରେ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ହି ଅଫୋର୍ଡେବଲ୍, ଆପଣ ଚାହିଁଲେ ବି ଏବେ ସେଲ୍ ବି ଚାଲିଛି, ଆପଣଙ୍କୁ ଲିଙ୍କ ଦେଇଦେବି, ଆପଣ ସେଠୁ ଯାଇକି ଚେକ୍ଆଉଟ୍ କରିପାରିବେ, ଯେଉଁଟା ବି ଦରକାର ଆପଣ ସେଇଠୁ କିଣିପାରିବେ। ସୋ ଟିକେ ବି ଡେରି କରିବେନି। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଟ୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ଭାବରେ ହିଟ୍ କରନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ସୋ ଟିକେ ବି ଡେରି କରିବେନି, ଚାଲନ୍ତୁ ଯିବା ଆମର ପ୍ରଡ଼କ୍ଟ। ତ ଏଠି ମୁଁ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛି ଆପଣଙ୍କ ସହିତ ନିଶ୍ଚିତ ସେୟାର କରୁଛି। ଦେଖନ୍ତୁ ଏଠି ମୁଁ ଦିଦିଟା ଆଗରୁ କରୁଥିଲି ଅରୋମା ମ୍ୟାଜିକ୍ର ଫେସ୍ ୱାଶ୍ ୟୁଜ୍ କରୁଥିଲି, ସେଇଟା ତ ସରିବାରେ ବହୁତ ଅଳ୍ପ ଟିକେ ଅଛି। ତ ତା ଭିତରେ ସେତିକି ଛାଡ଼ି ଦେଇକି ମୁଁ ପୁଣି ଥରେ ୟୁଜ୍ କଲି ବାୟୋଟିକ୍ର ନିମ୍ ଫେସ୍ ୱାଶ୍, ଯେଉଁଟାକି ଅଛି ପ୍ରିଭେଣ୍ଟ ପିମ୍ପଲ୍ସ ଅଲ୍ ସ୍କିନ୍ ଟାଇପ୍। ତ ଏଇଟା ହିଁ ମୁଁ ୟୁଜ୍ କରୁଛି ଏବେ 3-4 ଦିନ ହେଲାଣି। ତା ସହିତ ମଝିରେ ଯଦି ଟିକେ ମନ ବି ହେଇଗଲା ତ ଗୁଡ଼୍ ୱାଇପ୍ସର ଏଇଟା ପିଚ୍ ନାରେସିଂ ଫେସ୍ ୱାଶ୍ ବି ୟୁଜ୍ କରୁଛି, ବହୁତ ହି ଭଲ। ବଟ୍ ମୋତେ ଏଇଟା ଜଣେ ସଜେଷ୍ଟ କରିଥିଲେ, ଏଇଟା ତୁ ୟୁଜ୍ କର, ଏଇଟା କେମିତି ଲାଗୁଛି ମୋତେ ପ୍ଲିଜ୍ କହିବ। ତ ମଝି ମୁଁ କହୁଛି କି ନାହିଁ ଏଇଟା ବହୁତ ହି ଭଲ ଅଛି। ତ ଯେହେତୁ ସେଠି ଅଫର୍ ଚାଲୁଛି ଆପଣ ଚେକ୍ କରୁଥିବେ, ତ ଏଇଟା ମୋତେ 100 ରୁପିଜ୍ ଏହାର ପ୍ରିଣ୍ଟ ଅଛି, ମୋତେ କିନ୍ତୁ 80 ରୁପିଜ୍ ପଡ଼ିଥିଲା। ତ ଆପଣ ଏଇଟା କିଣିପାରିବେ ବାୟୋଟିକ୍ର, ଯେଉଁଟାକି ଆୟୁର୍ବେଦିକ ପୁରା ପୁରା 100% ପ୍ୟୋର୍ ଇଏ, ତ ନ୍ୟାଚୁରାଲି ରହିଛି। ତ ଆପଣ ଚାହିଁଲେ ଆପଣ ଏଇଟା କିଣିପାରିବେ। ତ ଏଇଟା ବହୁତ ହି ଭଲ ଫେସ୍ ପାଇଁ, ଯେହେତୁ ନିମ୍ ଅଛି ଆପଣ ଜାଣିଛନ୍ତି ନିମ୍ବର ତ ବହୁତ କିଛି ଗୁଣ ଅଛି ଯେଉଁଟାକି କହିଲେ ସରିବନି। ତ ଏଇ ଅମଳରୁ ଏଇ ଜିନିଷ ଯାକ ଅଛି, ତ ଆପଣ ୟାକୁ କିଣନ୍ତୁ, ତ ୟୁଜ୍ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ତ ଏଠି ମୁଁ ନେଇଛି ଚାର୍କୋଲ୍ ଆକ୍ଟିଭେଟେଡ୍ ଚାର୍କୋଲ୍ ବିଲ୍ ଅଫ୍ ମାସ୍କ ଗୁଡ଼୍ ୱାଇପ୍ସର। ତ ଆପଣ ଯେମିତି ଜାଣିଛନ୍ତି କି ମୁଁ ଆଗରୁ କେତେ ଗୁଡ଼ିଏ ଭିଡ଼ିଓ ବନେଇଛି, କି ଆପଣ ଦେଖିଥିବେ, ଯଦି ନୂଆ ସବସ୍କ୍ରାଇବର୍ ଥିବେ ଆପଣ ଜାଣିନଥିବେ, ତ ମୁଁ ଆଗରୁ କହିଛି ଯେମିତିକି ମୋତେ ଗୁଡ଼୍ ୱାଇପ୍ସର ସବୁ ପ୍ରଡ଼କ୍ଟ ମୋତେ ଭଲ ଲାଗେ। ତ ସବୁ ପ୍ରଡ଼କ୍ଟ ମୋତେ ମୁଁ ୟୁଜ୍ କରେ, ଅଲଗା କେଉଁ ପ୍ରଡ଼କ୍ଟ କେଉଁଟା ୟୁଜ୍ କରୁଥିବି ତ ନାହିଁ, ସେମିତି କିଛି ବି ନାହିଁ। କେଉଁ ଗୋଟେ ଦେଲେ କ'ଣ ଲିପଷ୍ଟିକ୍ ହେଲା ଇଏ ହେଲା, ଅଲଗା କ'ଣ ଯଦି ୟୁଜ୍ କରୁଛି କରୁଛି, ବଟ୍ ସ୍କିନ୍ ଉପରେ ମୁଁ ଗୁଡ଼୍ ୱାଇପ୍ସର ପ୍ରାୟ ୟୁଜ୍ କରେ। ତ ଦେଖନ୍ତୁ ଏଠି ଆକ୍ଟିଭେଟେଡ୍ ଚାର୍କୋଲ୍ ବିଲ୍ ଅଫ୍ ମାସ୍କ ଯେଉଁଟାକି ଏଇଟା ମୁଁ ୟୁଜ୍ କରେ। ତ ଏଇଟା କ'ଣ ହୁଏ ନା, ଆମର ଯେଉଁ ଯେତେକ ଅଛି ମୁହଁରେ ବ୍ଲାକେଟ୍ସ ୱାଇଟେଡ୍ସ ଆଉ ଯେଉଁ ଛୋଟ ଛୋଟ ଚୁଟି ଥାଏ ସ୍କିନ୍ରେ, ତ ସେଗୁଡ଼ାକ ସବୁ ରିମୁଭ୍ କରିବାରେ ଏଇଟା ବହୁତ ହି ହେଲ୍ପ କରେ। ତ ମୁଁ ଏଇଟା କୁହନ୍ତି ଯେମିତିକି 1 ମନ୍ଥରେ ମୁଁ 2 ଥର କି 3 ଥର ହେଇଯିବ ପଛକୁ ମୁଁ କିଛି ୟୁଜ୍ କରେ ଏଇଟାକୁ। ତ ଆପଣ ଏଇଟାକୁ କିଣିପାରିବେ। ଏଇଟା କେତେ ପ୍ରାଇସ୍ ମୋତେ ସେତେବେଳେ ପଡ଼ିଥିଲା ମୁଁ ଜାଣିଲେ, ଡିସ୍କାଉଣ୍ଟ ଟାଇମ୍ରେ ହିଁ ମୁଁ କିଣିଥିଲି। ତ ଏବେ ବି ଆପଣ ଚେକ୍ଆଉଟ୍ କରିବେ ଏବେ ବି ଡିସ୍କାଉଣ୍ଟ ଚାଲିଛି। ତ ଏଠି ମୁଁ ସନ୍ସ୍କ୍ରିନ୍ ଯେଉଁ କୁହନ୍ତି ସନ୍ସ୍କ୍ରିନ୍ ଏଇଟା ୟୁଜ୍ କରୁଛି, ହେଭେନ୍ ଆଣ୍ଡ ମ୍ୟାଙ୍ଗୋ ସନ୍ସ୍କ୍ରିନ୍। ତ ଏଇଟା SPF 50 ଅଛି, ତ PF++ ଅଛି। ତ ଏଇଟା ମୁଁ ୟୁଜ୍ କରେ। ତ ଦେଖନ୍ତୁ ୟୁଜ୍ କରିକରି ଏହାର କେତିକି ଖତମ କରିଦେଇଛି, ଆଉ ଗୋଟେ ମୁଁ ମଗେଇଛି, ତ ବହୁତ ଜଲ୍ଦି ଏଇଟା ମୁଁ ପଳେଇ ଆସିବ। ତ ଭଲ କଥା, ଏଇଟା ସରିଲା ବେଳକୁ ସେଇଟା ପଳେଇ ଆସିଥିବ। ତ ଯେହେତୁ ଏଇଟା ଲକ୍ଡାଉନ୍ ଚାଲିଛି କେତେବେଳକୁ ଆସିବ ସେଇଟା ବି ମୁଁ ଜାଣିନି। ତ ଏଇଟା ମୋତେ ପଡ଼ିଥିଲା 300 ପ୍ରିଣ୍ଟ ରହିଛି, ବଟ୍ ଆକ୍ଚୁଆଲ୍ ପ୍ରାଇସ୍ ମୋତେ କେତେ ପଡ଼ିଥିଲା ଡିସ୍କାଉଣ୍ଟ ଟାଇମ୍ରେ କିଣିଥିଲି ସେଇଟା ମୋର ମନେ ନାହିଁ। ଆଉ ଆପଣ ଚେକ୍ କରିବେ ଆପଣ କେତେ ଏଇଟା କ'ଣ ପ୍ରାଇସ୍ ଅଛି ଅଫର୍ ଟାଇମ୍ରେ, ଆପଣ ଚେକ୍ କଲେ ଜାଣିପାରିବେ। ଓ ଏଇଟା ତ ମୁଁ ସାଫ୍ରନ୍ର ୟୁଜ୍ କରେ, ତ ଆପଣଙ୍କୁ ଯେମିତି କହିଲେ ସାଫ୍ରନ୍ର ନାରିସିଂ ଡେ କ୍ରିମ୍। ତ ଏଇଟା ମୁଁ ବହୁତ ଆଣିକି ୟୁଜ୍ କରୁଛି, ଏହାର ବାସ୍ନା ବହୁତ ହି ବଢ଼ିଆ, ବହୁତ ବଢ଼ିଆ ସ୍ମେଲ୍ ହୁଏ, ଆଉ ଜଲ୍ଦି ଅବଜର୍ଭ ହେଇଯାଏ ବି। ତ ଏତେ ଚିପଚିପା ଟାଇପ୍ର ନୁହେଁ, ଇଏ ବହୁତ ହି ବଢ଼ିଆ। ତ ଏଇଟା ଯେମିତିକି ଅଛି, ଏଇଟା 50 ଗ୍ରାମ୍ସକୁ ଆମର ପଡ଼ୁଥିଲା 225, ବଟ୍ ଡିସ୍କାଉଣ୍ଟ ଟାଇମ୍ରେ ନେଇଥିଲେ ମୋତେ ଗୋଟେ ଫ୍ରି ଦେଇଥିଲା। ତ ଆମେ ଡିସ୍କାଉଣ୍ଟ ଚାଲୁଛି, ଆପଣ ଚେକ୍ କରିପାରିବେ। ସୋ ଏଠି ଏବେ ମୁଁ ନେଇଥିଲି, ଏଇଟା ହେଉଛି ଡିପ୍ ମଶ୍ଚରାଇଜିଂ ଫେସ୍ କ୍ରିମ୍। ତ ଏଇଟା 50 ଗ୍ରାମ୍ସର ଥିଲା, ତ ଏଇଟା ଭ୍ୟାନିଲାର ଅଛି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମଗେଇଛି, ତ ଏଇଟା ୟୁଜ୍ କରିନି, ତ ୟୁଜ୍ କଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଇଟା ଯେମିତିକି ମୁଁ କହିଥିଲି, ଏଇଟା ନ୍ୟାଚୁରାଲ ଇଏକୁ ନେଇକି ଯେମିତି କଲର୍ ଫଲର୍ ବି କିଛି ଆଡ଼୍ ହୁଏନି, କି ଫ୍ରେଗ୍ରେନ୍ସ ବି ଏଥିରେ କିଛି ଆଡ଼୍ ହୁଏନି, ତ ସେଇଭଳି ଗୁଡ଼୍ ୱାଇପ୍ସର। ସେଇଥିପାଇଁ ମୋତେ ଏଇ ପ୍ରଡ଼କ୍ଟ ଗୁଡ଼ାକ ବହୁତ ହି ଭଲ ଲାଗେ। ସୋ ଆପଣ ଏହାକୁ ଆଣିକି ୟୁଜ୍ କରିପାରିବେ, ଅଫର୍ ଟାଇମ୍ରେ କିଣନ୍ତୁ, ବହୁତ ହି ଶସ୍ତାରେ ଜିନିଷ। ସମୟରେ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରେ ମୁଁ ଆପଣଙ୍କ ସହିତ ତ ସେୟାର କରିସାରିଲିଣି। ତ ଆପଣ ସେଇ ଜିନିଷ ଗୁଡ଼ାକ ଯଦି କିଣିବାକୁ ଚାହୁଁଛନ୍ତି, ସେଇ ପ୍ରଡ଼କ୍ଟ ଗୁଡ଼ାକ କିଣିବାକୁ ଚାହୁଁଛନ୍ତି, ତା'ର ଲିଙ୍କ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ସେଠୁ ଯାଇକି ଚେକ୍ କରିକି କିଣିପାରିବେ, କାରଣ ଏବେ ସେଲ୍ ଚାଲିଛି। ତ କାରଣ ମୁଁ ବି ସେଲ୍ ଟାଇମ୍ରେ ହିଁ ମୁଁ କିଣେ, ତ ମୁଁ ଅର୍ଡ଼ର୍ କରିସାରିଛି, ମୋର ଯେଉଁଗୁଡ଼ାକ ସରିଯାଇଛି, ତ ସେଗୁଡ଼ା ଯେବେ ରିସିଭ୍ ହେବ ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ଆଉ ଗୋଟେ ବ୍ଲକ୍। ସୋ ଆପଣ ସେଇଠୁ ଯାଇକି ଚେକ୍ କରିକି
ଦେଖିକି ଜିନିଷ କିଣନ୍ତୁ। ତ ମୁଁ ଆପଣଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ।